ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଦୁଃଖଦ ଘଟଣାଟେ ଆସିକି ପହଞ୍ଚି ଯାଇଛି, କାହିଁକିନା ପୁରା ବିଶ୍ୱ ପାଇଁ ବର୍ତ୍ତମାନ ଦୁଃଖର ଘଟଣା। ପୁରା ଦୁନିଆ କାନ୍ଦୁଛି ତାଙ୍କ ପାଇଁ। ବହୁତ ବଡ଼ ଖେଳାଳି, ବହୁତ ଭଲ ଖେଳାଳି, ପୁରା ଦୁନିଆ ତାଙ୍କ ପାଇଁ ଦିୱାନା ଥିଲେ, ବଟ୍ ଆଜି ସକାଳେ ସେ ଏରୋପ୍ଲେନ୍ କ୍ରାସ୍ରେ ଅଲରେଡ଼ି ୟୁନୋ ମରିଯାଇଛନ୍ତି କହିବାକୁ ଗଲେ। ତ ତାଙ୍କ କଥା ଆଜି ଜାଣିବା, ସେ କିଏ ଥିଲେ, କ'ଣ କେମିତି ଥିଲେ। ଓକେ, ଦେଖନ୍ତୁ, ସେ ଥିଲେ କୋବେ ବ୍ରାନ୍ତ, ତାଙ୍କ ନାଁ ଥିଲା କୋବେ ବ୍ରାନ୍ତ। ସେ ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ରେ ହିଁ ଖେଳାଳି ଥିଲେ, ବାସ୍କେଟବଲ୍ ଖେଳାଳି। ଓକେ, ଇଏ ଯେଉଁ ତାଙ୍କ ଝିଅ ବି ତାଙ୍କ ସାଙ୍ଗରେ ଦେଖିପାରୁଛ, ତ ସିଏ ବି ସେଇ ଏଇ ଯେଉଁ ଫଟୋଟା ଆକ୍ଚୁଆଲି ଦିଆହେଇଛି, ଏଇଟା ସକାଳର ଫଟୋ। ସିଏ ଯେଉଁ ତାଙ୍କର ଏରୋପ୍ଲେନ୍ ଥିଲା କିମ୍ବା ତାଙ୍କର ଯେଉଁ ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ ଛାଡ଼ିବା ପୂର୍ବରୁ ଏ ଫଟୋଟା ସେ ଦେଇଥିଲେ। ତ ଜଷ୍ଟ ତାର ଅଧଘଣ୍ଟେ ପରେ ଆସିଲା ଯେ କି ପ୍ଲେନ୍ କ୍ରାସ୍ ହେଇଯାଇଛି, ସେ ଆଉ ନାହାନ୍ତି। ତାଙ୍କ ଝିଅ ବି ସେଇଥିରେ ଥିଲେ, ସିଏ ବି ଅଲରେଡ଼ି ମରିଯାଇଛନ୍ତି ତାଙ୍କ ବାପାଙ୍କ ସହିତ। ଓକେ, ନେକ୍ସଟ ଫଟୋ ମୁଁ ଦେଖିବାକୁ ଚାହିଁବି, ଇଏ ତାଙ୍କ ମିସେସ୍ ଥିଲେ। ଦେଖନ୍ତୁ, ତାଙ୍କର ଖେଳରେ ସେ ବହୁତ ହିଁ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ସିଏ ଟୋଟାଲି 10 ବର୍ଷ କ୍ୟାରିୟର ଭିତରେ 5 ଥର ତାଙ୍କୁ ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ ତରଫରୁ ଟପ୍ କରାଯାଇଛି, ଚମ୍ପିଆନ୍ କରାଯାଇଛି ମାନେ ସିଏ ନିଜେ ଖେଳିକି ହେଇଛନ୍ତି କହିବାକୁ ଗଲେ। ତେଣୁ ବହୁତ ଭଲ ପ୍ଲେୟାର ଥିଲେ, ପୁରା ଆମେରିକା ତା ପାଇଁ ଦିୱାନା, ପୁରା ଇଣ୍ଡିଆନା ଦିୱାନା। ଯଦି ଇଣ୍ଡିଆନ୍ କ୍ରିକେଟ୍ ଷ୍ଟାର୍ଙ୍କ କଥା କୁହାଯାଏ, ବିରାଟ କୋହଲି ଏବେ ତ ବାହାରେ ଅଛନ୍ତି, ସେ ଅଲରେଡ଼ି ତାଙ୍କ ଟ୍ୱିଟ୍ ଜରିଆରେ ତାଙ୍କ ସମ୍ବେଦନା ଜଣାଇ ସାରିଛନ୍ତି। ବାକି ବି ପୁରା ଦୁନିଆରେ ଭରି ଭରିକି ତାଙ୍କ ପାଇଁ ଟ୍ୱିଟ୍ ହେଉଛି। ଓକେ, କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆମେରିକାର ଅଲରେଡ଼ି ଏମର୍ଜେନ୍ସି ମିଟିଂ ଗୋଟେ ବସା ହେଇକି, କିମ୍ବା ତାଙ୍କର ଯେଉଁ ସରକାର ଅଛନ୍ତି କାଲିଫର୍ଣ୍ଣିଆର ଗଭର୍ଣ୍ଣର, ସିଏ ଅଲରେଡ଼ି ଏ ଜିନିଷକୁ ଜଣାଇ ସାରିଛନ୍ତି ଦୁନିଆ ଆଗରେ। ସେ କହିଛନ୍ତି ଯେ ଆମର ଗୋଟେ ଜୁଏଲ୍କୁ ଅଲରେଡ଼ି ଆମେ ହରାଇ ଦେଇଛୁ, କି ଆମେ ଚାହୁଁଛୁ ଏହିପରି ପ୍ରୋବ୍ଲେମ୍ ଆଉ କେବେ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ନ ଆସୁ ବୋଲି। ତ ଆପଣଙ୍କର କ'ଣ ସମ୍ବେଦନଶୀଳ ରହିଛି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ରହୁଛି, ନମସ୍କାର।